मनरेगा महादुर्नीति वोडेन ब्लॉक रे काम नकरी टंका उठाण समाखुंटा ब्लॉक रे श्रमिक बदल रे काम करूची मेसिन काम न पाई राज्य बाहर को जाउचंती कोकसरा ब्लॉक रो श्रमिक राज्य सरकार को पीछा छाड़ुनी मनरेगा दुर्नीति नपड़ा जिला बोटन ब्लॉक केशराजपुर गाँव में बिना काम मनरेगा योजना टंका उठा जाउथबा अभियोग होईची केशराजपुर गाँव हरिजन पड़ा बनियापड़ा रास्ता काम नाम 990,000 टंका मंजूर होईची किंतु ना होईची रास्ता काम ना काम नियोजित होईचंती श्रमिक 7 जन श्रमिकों नाम मास्टर रूल दाखल कर उठा जाइए टंका सेपटे एने अभियोग पर भी वीडियो कौन से उत्तर रखि नथिले करवाना से पासबुक दियो बेला कर के लाइव बेला कर बाबली कोड़ी से हेते पैसा पड़वा बोल कर हेड़ा कहला कर दी दिस हे गोटे गोटे थर 50-50 कम दीदी 1000 बोला गोटे थरटा नी कहवा ना हे सने बहरे नाला ने से पैसा फिंगर दी दला कर पैसा हमें पछे चेक करनो जे नी चिन्ना पैसा से उठे नी थेला ने हमें जेते बेला अनुरोध करलो तांको तांको चेम्बर रो से ଘର ସକାଲ ଆମର ସାଙ୍ଗରେ 2-4 କଥା ହେଲେ ଆର୍ ଆମର କଥାକୁ ନେଇ ଶୁଣିକି ଉଠିକି ପଳେଇ ଆସୁଥିଲେ ଆମେ ତାଙ୍କର ପଛେ ପଛେ ଆସିକି କହିଲୁ ଯେ ଆଜ୍ଞା ଆପଣ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ମାନେ କିଛି ଷ୍ଟେପ୍ ନଉନ୍ ଆମକୁ ଲିଖିତ ପ୍ରତିଶ୍ରୁତି ଦଉନ୍ ସେ ମୁଁ ତୁମକୁ ଲିଖିତ ପ୍ରତିଶ୍ରୁତି କାହିଁକି ଦେବି ତୁମେ ଯାହାକୁ କହିବାର ଅଛି କହ ଯାହା କରିବାର ଅଛି କର ବୋଲି ଆମର ଆମକୁ ଉତ୍ତର ଦେଲି ସେପଟେ ମୟୂରଭଞ୍ଜ ଜିଲ୍ଲା ସାମକୁଣ୍ଟା ବ୍ଲକ ଅଧୀନ ବାଲି ମୁଣ୍ଡୁଳି ଗ୍ରାମରେ ମନରେଗା ଯୋଜନାରେ କାମ କରୁଛି ମେସିନ୍ ପ୍ରତିବାଦରେ ଗ୍ରାମ ସଂଯୋଜକଙ୍କୁ କିଛି ସମୟ ପାଇଁ ଅଟକ ରଖିଥିଲେ ଗ୍ରାମବାସୀ ଗାଁ ଶ୍ମଶାନ ପଡ଼ିଆ ସମତଳ କରିବାକୁ 8 ଲକ୍ଷ ବ୍ୟୟ ଅଟକଳ ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା 120 ଜଣଙ୍କ ନାଁରେ ମାଷ୍ଟର ରୋଲ୍ ମଧ୍ୟ ବାହାରିଥିଲା ସାର୍ ଏଇଟା MGS ଏନର୍ଜି କାମ ସେ ରାତିରେ ସାର୍ ଲେସ୍ପି ଲଗେଇଛନ୍ ଲେସ୍ପିରେ କାମ କରୁଛନ୍ ଏବଂ ସେ ଯେଇ ମାନେ ବିଡ଼ିଓ ଫିଡ଼ିଓ କେହି ଏଠି ଆସୁନାହାନ୍ତି ଆଜି ବର୍ତ୍ତମାନ ଏଠି ମାଷ୍ଟର ରୁଲ୍ ବାହାରିଛି ଏଇଟା ଏତିକି ଟଙ୍କାର ମାନେ 120 ଟଙ୍କା ମାଷ୍ଟର ରୁଲ୍ ବାହାରିଛି ଆଜ୍ଞା ତାପରେ ସେ ଆମେ ଯେତେବେଳେ ମନା କଲେ ସେମାନଙ୍କୁ ଆମକୁ ଲାଞ୍ଚ ଦେଖାଉଥିଲେ 50 ଟଙ୍କା ବୁଝିଲେ ନା ଏନା ମିଛ ଦୋଷରେ ଆମକୁ ଦୋଷ ଦେଉଛୁ ଆମ ଗାଁବାଲାକୁ ବୁଝିଲେ ଇଲିଗେସନ୍ରୁ ଲଗାଉଛନ୍ତି ଆମକୁ ଆମ ନ୍ୟାୟ ଚାହୁଁଛେ ଯେ ଆମ ଗାଁ ଯେମିତି ଭଲସେ କାମ ହେବ ବୁଝିଲେ ସେଇ କଥା ଆମେ ନ୍ୟାୟ ଚାହୁଁଛେ ସରକାରଙ୍କୁ ସେପଟେ କାମ ନ ପାଇ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ପଞ୍ଚାୟତର ଶ୍ରମିକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି ଅମୃତ ସରୋବର ଯୋଜନାରେ ପୋଖରୀ ପୁନରୁଦ୍ଧାର କାମ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚାଲୁ ରହିଛି ଯଦି ଲାଗି ଆମେ ଚାଷୀ ମୂଲିଆ ଲୋକ ଚାଷ କରି କରିକି ମେଟ୍ ମୁଟା କୁଡ଼ା ଗୋଟେ ଯେମିତି କାମ କରି କରି ଖାଇବା କଥା ସେଟାକେ ମାନେ ମେସିନ୍ରେ ଚଲେଇ ଦେଉଛନ୍ ହଁ ମେସିନ୍ରେ ଚଲେଇ ଦେବା ଦ୍ୱାରା ଆମକୁ ଅସୁବିଧା ହେଉଛି ପରିବାରକେ ଫେର୍ ମୋର ହ୍ୟାଣ୍ଡିକ୍ୟାପ୍ ବାଲା ଆମେ ବି ଆମର ପରିବାର ମାନେ ବି ସେମାନେ ଆସ୍ତେ ଦୁଇ ଚେୟାର ନା କମେ କରି ଆମେ ଖାଇପାରତେ ମେଟ୍ କୁଡ଼ା କାମ ହେଲେ ଯେମିତି ଆମର ଯେମିତି କାମ କରୁଛୁ ସେମିତି ପ୍ରତ୍ୟେକ ଦିନ ଆମର ଚାଷ କରିକରି ତ କାମ କରିକରି ଖୋଉଛୁ ଆରୁ ଖାଲି ହେଇଥିଲେ ଆମର ପରିବାର ଆସିଥିତେ ଆସିକରି ନେ ଦୁଇ ଚେୟାର ଗୋଟେ କମେଇଥିଲେ ଆର ଚେୟାର 8 ଦିନ ଆମେ ଚଲି ପାରିଥିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମନରେଗା ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିଲେ ବି ଚୁପ୍ ବସିଛି ପ୍ରଶାସନ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ତେଜିବାରେ ଲାଗିଛି ଖଡ଼ିଆଳରୁ ଗଣେଶ ରଣା ବାରିପଦାରୁ ରଞ୍ଜନ କୁମାର ଦାସ ଓ ଧର୍ମଗଡ଼ରୁ ଚନ୍ଦ୍ର ଧ୍ୱଜଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍